ସୁଖ ବିଷୟରେ ଆଲୋଚନା କରିବା। ତୁମେ ପଚାରିବ କାହିଁକି? କାହିଁକି କ'ଣ? ଆମେ ସମସ୍ତେ ସୁଖ ହିଁ ଖୋଜୁଛେ। ଯେକୌଣସି କାର୍ଯ୍ୟ ଆମେ କରୁ, ତାହାର କିଛି କାରଣ ଥାଏ। ବିନା କାରଣ ଦ୍ୱାରା କେହି ବି କିଛି କାର୍ଯ୍ୟ କରନ୍ତି ନାହିଁ। ପ୍ରୟୋଜନମ ଅନୁଦ୍ଦିଶ୍ୟ ମନ୍ଦୋପି ନ ପ୍ରବର୍ତ୍ତତି। ସାଂଖ୍ୟ ଦର୍ଶନ କହୁଛି, ବିନା ପ୍ରୟୋଜନରେ ମୂଢ଼ରୁ ମହାମୂଢ଼ ଲୋକ ମଧ୍ୟ କିଛି କାର୍ଯ୍ୟ କରନ୍ତି ନାହିଁ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟର ପଛରେ କିଛି ନା କିଛି କାରଣ ଅଛି। କାରଣେନ ବିନା କାର୍ଯ୍ୟମ୍ କଦାଚିତ୍ ନ ବିଦ୍ୟତେ। ନାରାୟଣ ଉପନିଷଦ ମଧ୍ୟ ଏହା କହୁଛି, ବିନା କାରଣରେ କେଉଁ କାର୍ଯ୍ୟ ହୁଏନି। There is no effect without any cause. ସେଥିପାଇଁ ସବୁ କିଛି କାର୍ଯ୍ୟର କିଛି ନା କିଛି କାରଣ ଅଛି। ଆଉ ଆମେ ଯଦି ଖୋଜି ଖୋଜି ଯିବା କ'ଣ ସେ କାରଣ, ତାହେଲେ ବହୁତ ଗୋଟିଏ କାର୍ଯ୍ୟ କରୁଛେ ଆଉ ବହୁତ ଗୁଡ଼ିଏ କାରଣ ଅଛି। ହେଲେ ସବୁ କାରଣର କାରଣ, ମହାକାରଣ ଯାହାକୁ କୁହାଯାଏ, ତାହା କ'ଣ? ସେଟା ହେଲା ସୁଖ, ଯାହାକୁ ଆମେ ସୁଖ, ଆନନ୍ଦ, ମୌଜ, ଲୁଟ୍, ଜୟ, ହ୍ୟାପିନେସ୍, ପ୍ଲେଜର, ବ୍ଲିସ୍, ପିସ୍, ବହୁତ ଲୋକ ବହୁତ ନାଁରେ କହିଥାନ୍ତି। ହେଲେ ସେ ଜିନିଷଟା ହେଲା ଗୋଟିଏ, ଯାହା ସମସ୍ତ ମଣିଷ ବିନା କିଛି କିଏ ପଢ଼ାଏ, ସିଖାଏ, चाहते हैं। କିଏ କାହାକୁ କହି ନାହାନ୍ତି କି କେଉଁ ମା କି କେଉଁ ବାପା କି କେଉଁ ପରିବାରର ସଦସ୍ୟ ଅଥବା ଶିକ୍ଷକ ଯେ ସୁଖ ଚାହଁ ନା। ଆମେ ଜନ୍ମ ହେଲା କ୍ଷଣି ହିଁ ସୁଖ ମାଗିଲେ। ଜନ୍ମ ହେଲା କ୍ଷଣି ହିଁ ସୁଖ ମାଗିଲେ କେମିତି? ଆମେ କାନ୍ଦିଲେ, କାନ୍ଦିଲେ। ମା ପେଟରୁ ଯେବେ ଜନ୍ମ ହେଲି, ସେତେବେଳେ କାନ୍ଦିଲେ। କାନ୍ଦିକି କହିଲେ, ଆମେ ଏଇ ଜନ୍ମ ହେବାରେ ଯେଉଁ ଦୁଃଖ କଷ୍ଟ ମିଳିଲା, ସେଟା ଆମେ ଚାହୁଁନୁ। ଆମେ ତାର ବିପରୀତ ସୁଖ ଆନନ୍ଦ ଚାହୁଁ। तो बिना किसी के पढ़ाए बताए हम सुख ही चाहते हैं। तो ये ହେଲା ଅନୁଭବ ସିଦ୍ଧ ପ୍ରମାଣ। ତ ଆମେ ବିଭିନ୍ନ କାର୍ଯ୍ୟ କରୁଛେ ବିଭିନ୍ନ ମନସ୍ଥିତିରେ, କେବଳ ଗୋଟିଏ ଜିନିଷ ପାଇବା। ସେ ଜିନିଷ ହେଲା ସୁଖ। ଆଉ ସୁଖର ବହୁତ ଗୁଡ଼ିଏ ଶ୍ରେଣୀ ବିଭାଗ ଅଛି। ପ୍ରଥମ ସୁଖକୁ ଆମେ ପ୍ଲେଜର କହୁ। ପ୍ଲେଜର, ସେନ୍ସ ପ୍ଲେଜର, ବିଷୟ ସୁଖ, pleasures of body and senses. ଯେତେବେଳେ ଆମ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଅଛି, କ'ଣ କ'ଣ? ଆପଣଙ୍କ ଆଖି ଅଛି, ସେ ଆଖି ଦ୍ୱାରା ଏବେ ଦେଖୁଛନ୍ତି, ସେଇଟା ହେଲା ପ୍ରଥମ ଜ୍ଞାନେନ୍ଦ୍ରିୟ। କାନ ଅଛି, ସେଥିଯୋଗୁଁ ଶୁଣୁଛନ୍ତି, ଦୁଇ ନମ୍ବର ଜ୍ଞାନେନ୍ଦ୍ରିୟ। ନାସିକା ଅଛି, ବାସ୍ନା ଗ୍ରହଣ କରୁଛନ୍ତି, ତିନି ନମ୍ବର ଜ୍ଞାନେନ୍ଦ୍ରିୟ। ଚର୍ମ ଅଛି, ସ୍ପର୍ଶ କରୁଛନ୍ତି, ଚାରି ନମ୍ବର ଜ୍ଞାନେନ୍ଦ୍ରିୟ। ଏବଂ ଏହା ସବୁଠାରୁ ବଡ଼ ଜ୍ଞାନେନ୍ଦ୍ରିୟ, ଯାହାକି ସାରା ଶରୀରକୁ ଆବୃତ କରି ରଖିଛି। ଆଉ ପାଞ୍ଚ ନମ୍ବର ଆମ ଜିଭ, ଯାହାଦ୍ୱାରା ଆମେ ଟେଷ୍ଟ କରିଥାଉ, ସ୍ୱାଦ ନେଇଥାଉ। ତ ଏଇ ପାଞ୍ଚଟା ଜ୍ଞାନେନ୍ଦ୍ରିୟର ପାଞ୍ଚଟା ବିଷୟ ଅଛନ୍ତି, ଅବଜେକ୍ଟ ଅଛି। କାରଣ ଏହା ପଞ୍ଚ ମହାଭୂତରୁ ତିଆରି, ସେଥିପାଇଁ ତାଙ୍କର ବି ପାଞ୍ଚଟି ସବଜେକ୍ଟ ଅଛି। ଯେମିତି ଆଖିକୁ ଦେଖିବା ଜିନିଷ ବହୁତ ପସନ୍ଦ ଲାଗେ, ତ ସେଥିରେ ମନ ଲାଗିଯାଏ। କାନକୁ ଶୁଣିଲେ, ବହୁତ ଭଲ ଗୀତ ଶୁଣିଲେ ମନ ଲାଗିଯାଏ। ଶୁଙ୍ଘିଲେ ବହୁତ ବାସ୍ନା, ଅଗରବତୀ ବାସ୍ନା ୟା ରାନ୍ଧିବାର ବାସ୍ନା ମନକୁ ମୋହି ନିଏ। ୟା ଭଲ ଖାଦ୍ୟ ଖାଇଲେ ଜିଭକୁ ମଜା ଲାଗେ। ୟା କୋମଳ ବସ୍ତୁ ସ୍ପର୍ଶ କଲେ ଚର୍ମକୁ ଆନନ୍ଦ ମିଳିଥାଏ। ସେମିତି ଭାବରେ ପାଞ୍ଚଟି ଜ୍ଞାନେନ୍ଦ୍ରିୟକୁ ତାର ରେସ୍ପେକ୍ଟିଭ ସେ ବସ୍ତୁ କିମ୍ବା ବ୍ୟକ୍ତିରେ ସଂସ୍ପର୍ଶରେ ଆସେ, ତାହେଲେ ତାକୁ ଯେଉଁ ସୁଖ, କ୍ଷଣଭଙ୍ଗୁର ସୁଖ ମିଳେ, ତାହାକୁ ପ୍ଲେଜର ବୋଲି କୁହାଯାଏ। ଆଉ ତା ପଛରେ ହିଁ ସମସ୍ତ ବିଶ୍ୱର ସମସ୍ତ ବ୍ୟକ୍ତି ପାଗଳ। ଏଇଟା ବହୁତ କ୍ଷଣସ୍ଥାୟୀ, ମୋମେଣ୍ଟାରୀ ପ୍ଲେଜର। ଯେତେବେଳେ ପର୍ଯ୍ୟନ୍ତ ଇନ୍ଦ୍ରିୟ ଓ ବିଷୟର ସଂଯୋଗ ଅଛି, ସେତେବେଳେ ପର୍ଯ୍ୟନ୍ତ ହିଁ ସୁଖ ମିଳିବ। ଯେତେବେଳେ ସେଇଟା ବାହାର କରିଦିଆଯାଏ, ତେବେ ସେ ସୁଖ ମଧ୍ୟ ଲୁପ୍ତ ହେଇଯିବ। ଯେମିତି ଯେତେବେଳେ ପର୍ଯ୍ୟନ୍ତ ରସଗୋଲା ଖାଉଛନ୍ତି, ସେ ପର୍ଯ୍ୟନ୍ତ ସୁଖ ମିଳୁଛି, ଜିହ୍ବାର ସୁଖ। ରସଗୋଲା ଖାଇସାରିଲା ପରେ ସରିଗଲା। ବିନା ରସଗୋଲା ଖାଇକି ସେ ସୁଖ ଆଉ ଥରେ ମିଳିବ ନାହିଁ। ଏ ଉପରେ ଟିକେ ବିଚାର କରନ୍ତୁ। ତମ ଜୀବନର ସୁଖର ଆଧାର କ'ଣ କ'ଣ ଆଉ କେମିତି ସେ ସୁଖ ମିଳୁଛି? ଖାଲି ପ୍ଲେଜରରେ ହିଁ ଆମେ ଷ୍ଟକ୍ ହେଇକି ରହିଯାଇଥା, ଆଗକୁ ଯାଇପାରୁନାହାନ୍ତି। ଆଗକୁ ଆମେ ଆଲୋଚନା କରିବା। ଆଉ ସୁଖର ବହୁତ ଗୁଡ଼ିଏ ଲେଭେଲ୍ ଅଛି।